ଆଜି ହେଉଛି ଡକ୍ଟର ଆମ୍ବେଦକରଙ୍କର ଶ୍ରାଦ୍ଧ ଉତ୍ସବ। ପ୍ରତିବର୍ଷ ଆମେ ଏଠି ଜନ୍ମଦିନ ଏବଂ ଶ୍ରାଦ୍ଧ ଦିନ ପାଳନ କରୁ। କାହିଁକି କରୁ ନା, ସେ ଜଣେ ବିଶିଷ୍ଟ ଯାହାକୁ କୁହାଯାଏ ଲୟର ଥିଲେ, ପୃଥିବୀରେ ସୁନାମ ଅର୍ଜନ କରିଥିଲେ। ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି, ମହାତ୍ମା ଗାନ୍ଧୀ ପଣ୍ଡିତ ନେହେରୁ ତାଙ୍କୁ ଦାୟିତ୍ୱ ଦେଇଥିଲେ, ସମ୍ବିଧାନର କର୍ତ୍ତା ହୋଇକି ତୁମେ ଭାରତବର୍ଷର ଚାରିଆଡ଼ୁ କଲେକ୍ଟ କର। 27,000 ସଜେସନ୍ ତାଙ୍କୁ ଦିଆଯାଇଥିଲା, ସେ ଷ୍ଟଡି କରି ସବୁ ପ୍ରକାର କରି ଭାରତ ଗଣତନ୍ତ୍ରର ମୂଲ୍ୟ ଏତେ ବଢ଼େଇଛନ୍ତି, ସାରା ପୃଥିବୀ ସମ୍ମାନ ଦେଉଛି। ସମସାମୟିକ ସମାଜରେ ଏ ଭାରତବର୍ଷରେ ଯେଉଁ ପରିସ୍ଥିତି, ଯେଉଁ ଅବସ୍ଥା ଥିଲା, ଗାନ୍ଧୀଜୀଙ୍କ ଚିନ୍ତାଧାରାରେ, ଆମ୍ବେଦକରଙ୍କ ଚିନ୍ତାଧାରାରେ ଏହା ବିରାଟ ପରିବର୍ତ୍ତନ ଆଣିପାରିଲା। ଏବଂ ସେହି ଅନୁସାରେ ଆମ୍ବେଦକର ସମ୍ବାଦ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଲେ। ସେ ଜଣେ ଅଦ୍ୱିତୀୟ ନେତା। ଆଜି 1930-40 ଭିତରେ ଯେଉଁ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ବହୁ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମ୍ବେଦକର ନେତୃତ୍ୱ ଭୁଲି ହେବ ନାହିଁ। ଭାରତବର୍ଷର କେବଳ ସମ୍ବିଧାନ ପ୍ରଣେତା ନୁହନ୍ତି, ଭାରତବର୍ଷର ଦଳିତମାନଙ୍କୁ, ଦଳିତ ଆଦିବାସୀମାନେ ଆଜି ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ଆଜି ଯେତିକି ବାଟ ଯାଇପାରିଛନ୍ତି, ବା ବିଶେଷ କରି ମୁଁ ବି ଜଣେ ଦଳିତ ଲୋକ, ଆମେ ଯେତିକି ବାଟ ଯାଇଛୁ, ଯେତିକି ବାଟରେ ପହଞ୍ଚୁ, ସେ ସମସ୍ତ ବ୍ୟବସ୍ଥା ସମ୍ବିଧାନରେ ଯଦି ଲିପିବଦ୍ଧ ହୋଇନଥାନ୍ତା, ତାହେଲେ ବୋଧେ କୌଣସି ଦଳିତ ଆଦିବାସୀ ଏହି ପରିସ୍ଥିତି ଏତିକି ବାଟ ଯିବାର ସୁଯୋଗ ପାଇନଥାନ୍ତେ। ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବିଆର୍ ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଣେ ମଣିଷ ଯେତେବେଳେ ସ୍ୱାଭିମାନୀ ହେବ, ଶିକ୍ଷିତ ହେବ, ସେ ତା ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ କରିବ। ଆଜି ତା ହିଁ ହେଉଛି, ଦଳିତମାନେ ରାଜରାସ୍ତାକୁ ଆସିଛନ୍ତି, ଆଦିବାସୀମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁମାନେ ଓବିସିମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଏବଂ ସମ୍ବିଧାନରେ ଯାହା ଲିପିବଦ୍ଧ ହୋଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ମନୁବାଦୀ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛି।